ଗ୍ରାହକ ମାନଙ୍କ ପାଇଁ ଆସିଲା ଖୁସି ଖବର। ଆଜିଠାରୁ ଖୋଲିଲା ଭୁବନେଶ୍ୱର ମାଳିସାହି। ଜାଣନ୍ତୁ ଏଥର ଲକଡାଉନ ପରେ କ'ଣ ରହିଛି ଦରଦାମ ଭୁବନେଶ୍ୱରରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ଦେଖୁଛନ୍ତି ମିଷ୍ଟର ଓଡିଆ ଟେକ୍। ତେବେ ଆସନ୍ତୁ ଆଜିର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆଜିର ବର୍ତ୍ତମାନର ବଡ଼ ଖବର। ମାଳିସାହି ଗ୍ରାହକଙ୍କ ମାନଙ୍କ ପାଇଁ ଖୁସି ଖବର। କୋଭିଡ କଟକଣା ଯୋଗୁଁ ବନ୍ଦ ଥିବା ଭୁବନେଶ୍ୱର ମାଳିସାହି ବର୍ତ୍ତମାନ ଖୋଲି ଯାଇଛି। ଆଜିଠାରୁ ଖୋଲିବାକୁ ଯାଉଛି ମାଳିସାହି। ତେବେ ମାଳିସାହି ମହିଳା ସଂଘ ଏନେଇ କୋଭିଡ କଟକଣା ଜାରି କରିଛନ୍ତି। ମାସ୍କ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ତେବେ ବ୍ୟବସାୟରେ ଗ୍ରାହକମାନଙ୍କ ପାଇଁ ଦଶହରା ଏବଂ ଦୀପାବଳି ପାଇଁ ସ୍ୱତନ୍ତ୍ର ରିହାତି ମଧ୍ୟ ଦିଆଯାଇଥିଲା। ମାତ୍ର 300 ଟଙ୍କାରୁ ଆରମ୍ଭ ହୋଇ ଅଧିକ ସୁନ୍ଦରୀ ଝିଅଙ୍କ ଦାମ 3000 ଟଙ୍କା ଯାଏଁ ରହିଥାଏ। ଏହାପରେ ଭୁବନେଶ୍ୱର ଗ୍ରାହକମାନଙ୍କ ପାଇଁ ମନରେ ଉତ୍ସାହ ଏବଂ ଖୁସି ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଦେହ ବ୍ୟବସାୟୀ ମାନଙ୍କ ଅବସ୍ଥା ଏହି ଲକଡାଉନରେ ଶୋଚନୀୟ ହୋଇଯାଇଥିଲା। ଏହି କୋଭିଡ କଟକଣା ଯୋଗୁଁ ନିଜ ଧନ୍ଦାରେ କ୍ଷତି ସହୁଥିଲେ। ତଥାପି ଲୋକମାନଙ୍କ ମନରେ ଏହି ଆଶଙ୍କା ବସା ବାନ୍ଧିଛି ଯେ ଅନେକ ପୁରୁଷଙ୍କ ସମ୍ପର୍କରେ ଆସିଥିବା ଏହି ମହିଳାମାନଙ୍କ ଦ୍ୱାରା କରୋନା ଭାଇରସ ବ୍ୟାପିପାରେ, ତେଣୁ ଏହାଠାକୁ ଯିବା ଉଚିତ ନୁହେଁ ବୋଲି ମନେ କରିଥିଲେ। କେବଳ ଏହି କାରଣରୁ ମାଳିସାହିକୁ ଅନେକ ପୁରୁଣା କଷ୍ଟମର ମାନେ ମଧ୍ୟ ଆସିବା ପାଇଁ ଇଚ୍ଛା କରୁନାହାନ୍ତି। କିନ୍ତୁ ସରକାରଙ୍କ ମଧ୍ୟ ଏହି ଦେହ ବ୍ୟବସାୟ କରୁଥିବା ମହିଳାମାନଙ୍କୁ କୌଣସି ଆର୍ଥିକ ସହାୟତା ଦେଉନାହାନ୍ତି। ଆମେ କିପରି ଚଳିବୁ ବୋଲି ମାଳିସାହି ମହିଳା ସଂଘର ପ୍ରେସିଡେଣ୍ଟ ଶ୍ରୀମତୀ ବର୍ଷାରାଣୀ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି ଯେ ଆମେ ପିଢ଼ି ପିଢ଼ି ଧରି ଏଠାରେ ପାରମ୍ପରିକ ବ୍ୟବସାୟ କରିଆସୁଛୁ। କୋଭିଡ ନିୟମ ସକାଶେ ଏହି ଲକଡାଉନ ପରେ ଆମ ଅବସ୍ଥା ବହୁତ ଖରାପ ଅଛି। ରଞ୍ଜୁରାଣୀ ନାମକ ଜଣେ ଦେହ ବ୍ୟବସାୟୀ ନିଜ ଦୁଃଖର କାହାଣୀ କହିଛନ୍ତି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ରଞ୍ଜୁରାଣୀ କହିଛନ୍ତି ଯେ ତାଙ୍କର ବୟସ 25 ବର୍ଷ ଅଟେ। ସେ ଆଗରୁ ଧନ୍ଦା କରି ଦିନକୁ 500 ଟଙ୍କା ପର୍ଯ୍ୟନ୍ତ କମାଉଥିଲେ। କିନ୍ତୁ କରୋନା ଯୋଗୁଁ ତାଙ୍କ ଆର୍ଥିକ ଅବସ୍ଥା ବହୁତ ଖରାପ ହୋଇଯାଇଛି। ତାଙ୍କର ଗୋଟିଏ ଛୋଟ ପୁଅ ଏବଂ ଝିଅ ଅଛନ୍ତି। ସେମାନେ ସ୍କୁଲରେ ପଢ଼ନ୍ତି। ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ ରଞ୍ଜୁଙ୍କ ଉପରେ। ତାଙ୍କ ସ୍ୱାମୀ ପୂର୍ବରୁ ଗୁଜରାଟରେ ଲଗାଇ କଳରେ କାମ କରୁଥିଲେ। ଏବେ ସେ ବେରୋଜଗାର ଅଛନ୍ତି। ସେ ସରକାରଙ୍କୁ ସହାୟତା ମଧ୍ୟ ମାଗିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ସାମ୍ନାକୁ ଆସୁଛି। ଲକଡାଉନ ଏବଂ ସଟଡାଉନ ପରେ ଗ୍ରାହକମାନଙ୍କ ପାଇଁ ଆସିଲା ଖୁସି ଖବର। ଆଜିଠାରୁ ଖୋଲି ମାଳିସାହି। ତ ବନ୍ଧୁଗଣ, ଆପଣମାନେ ଯଦି ଏହି ପ୍ରକାର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ର ଅପଡେଟ୍ ପ୍ରତିଦିନ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓ ତଳେ କମେଣ୍ଟ କରିଦିଅନ୍ତୁ। ଏଥର ନିଶ୍ଚିତ ଭାବେ ଖୁସି ହେଇଯାଉଥିବେ। ଦର୍ଶକ ପୁଣି ଦେଖ ଆଉ ଏକ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।